ଫରେଭର ଲିଭିଂରେ 2CC କରିଦିଅନ୍ତୁ, ଆପଣମାନଙ୍କୁ ମାସକୁ ମାସ 30ରୁ 35 ହଜାର ବା 40 ହଜାର ସାଲାରୀ ଆସିବ ବୋଲିକି କହୁଛନ୍ତି କି? ବା ସୁନା ଗହଣା ବିକି ଦିଅନ୍ତୁ ବା କେଉଁଠୁ ଲୋନ୍ ନେଇଯାଆନ୍ତୁ ଆଉ 2CC କରିଦିଅନ୍ତୁ, ଆଉ ମାସକୁ ମାସ ଯେଉଁ ସାଲାରୀ ଆସିବ, ସେଥିରେ ଆପଣ ସେସବୁକୁ ରିକଭରି କରିପାରିବେ ବୋଲିକି କହୁଛନ୍ତି କି? ଏମିତି ଭୁଲ ଗାଇଡେନ୍ସରୁ ଦୂରରେ ରୁହନ୍ତୁ। ସୋ ଫରେଭର ଲିଭିଂ ପ୍ରଡ଼କ୍ଟ ଯେଉଁଟାକି ବିଜନେସ୍ ପ୍ଲାଟଫର୍ମ, ଏଇଟା ଜବ୍ ଅପରଚ୍ୟୁନିଟି ନୁହଁ, ଏଇଟା ଗୋଟେ ବିଜନେସ୍ ଅପରଚ୍ୟୁନିଟି। ତ ଏହି ବିଜନେସ୍ ଅପରଚ୍ୟୁନିଟିରେ ଆପଣମାନଙ୍କୁ ଇନକମ୍ ଆସିଥାଏ, ସାଲାରୀ ଆସିନଥାଏ। ସୋ ବହୁତ ଲୋକ ମୋତେ କଲ୍ କରିକି କୁହନ୍ତି ବା ମେସେଜ୍ କରିକି କୁହନ୍ତି, "ମ୍ୟାଡ଼ାମ୍, ମୁଁ 2CC କରିଦେଇକି 2-3 ମାସ ହେଇଗଲାଣି, ମୋତେ ଗୋଟେ ବି ସାଲାରୀ, ଗୋଟେ ମନ୍ଥରେ ବି ସାଲାରୀ ଆସିନି।" କିଏ କିଏ ତ କହୁଛନ୍ତି, "6 ମାସ ହେଇଗଲାଣି, 7 ମାସ ହେଇଗଲାଣି, ମୋର ସାଲାରୀ ଆଜି ପର୍ଯ୍ୟନ୍ତ ଆସିନି।" ସୋ ଫ୍ରେଣ୍ଡ, ଫରେଭର ବିଜନେସ୍ ଅପରଚ୍ୟୁନିଟି ହେଉଛି ଏଇଟା ଗୋଟେ ବିଜନେସ୍ ପ୍ଲାଟଫର୍ମ। ଏଇଟା ଜବ୍ ଅପରଚ୍ୟୁନିଟି ନୁହଁ କି ଆପଣମାନଙ୍କୁ ପ୍ରତି ମାସରେ ସାଲାରୀ ଆସିବ। ଏଇଟା ଗୋଟେ ବିଜନେସ୍ ଅପରଚ୍ୟୁନିଟି, ଯେଉଁଟାକି ପ୍ରଡ଼କ୍ଟ ସେଲ୍ ହେଲେ ବା ଟିମ୍ କ୍ରିଏଟ୍ ହେଲେ ଆପଣମାନଙ୍କୁ ତାର ଇନକମ୍ ଆସିଥାଏ। ତ କଲ୍ ଆପଣମାନଙ୍କର ସିନିୟର କୁହନ୍ତି କି ଆପଣମାନେ 2CC କରିଦିଅନ୍ତୁ ଆଉ ମୁଁ ଆପଣମାନଙ୍କୁ ନମ୍ବର ପ୍ରୋଭାଇଡ଼ କରିବି, ଆଉ ଆପଣ ସେଇ ନମ୍ବରରେ କଥା ହେଇକି କାମ କ'ଣ କରିବାର ଅଛି କି ଆପଣ ଜଷ୍ଟ ଖାଲି ସେମାନଙ୍କୁ କନଭିନ୍ସ କରିବେ, କଲ୍ କରିବେ ଆଉ ଦୁଇ ତିନିଟା ମୋଟିଭ୍ କ୍ଲାସ୍ରେ ବସେଇବେ, ଆଉ ସେମାନେ ଆପଣଙ୍କ ନମ୍ବରରେ ବା ଆପଣଙ୍କୁ କଣ୍ଟାକ୍ଟ କରିକି ନିଜେ ବସିବେ ଆଉ ସେମାନେ ବି ଜଏନ୍ କରିବେ। ତ ଏମିତି ଲୋକମାନଙ୍କୁ ଭୁଲ ଧାରଣା ଦେଇକି କାମ ବା ଜଏନ୍ କରେଇଥାନ୍ତି। ତ ଏହା ହେଉଛି ଜବ୍ର ପ୍ଲାଟଫର୍ମ ନୁହଁ, ଏହା ହେଉଛି ବିଜନେସ୍ର ପ୍ଲାଟଫର୍ମ। ତ ଏମିତି ଲୋକମାନେ ଭୁଲ ଗାଇଡେନ୍ସ ଦ୍ୱାରା ଫରେଭର ଲିଭିଂରେ ଜଏନ୍ କରନ୍ତି। ତ ସେମିତି ଲୋକଙ୍କଠୁ ଆପଣ ଦୂରରେ ରୁହନ୍ତୁ। ଆଉ ଫରେଭରରେ ଭଲ ଭାବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଡିସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ପ୍ରପର୍ ଗାଇଡେନ୍ସ ଦେବି କି କେମିତି କ'ଣ କାମ କରାଯାଏ। ଫରେଭର ଲିଭିଂରେ ଆପଣ 5 ହଜାରରେ ବି କାମ ଷ୍ଟାର୍ଟ କରିପାରିବେ।